ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ ସୁନ୍ଦରଗଡ଼ ତରଫରୁ, ଯେଉଁଥିରେ କି ପଦବୀ ରହିଛି ଡ୍ରାଇଭର ପାଇଁ। ତ ଦେଖିବା ସେଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍ କ'ଣ କ'ଣ ହେବା ଦରକାର ଏବଂ କିପରି ଆପଣ ଏହାକୁ ଆବେଦନ କରିବେ, ଡିଟେଲ୍ସ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ବାସ୍ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର୍ ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ର ଏହି ଫ୍ରେଶ୍ ଏପିସୋଡ଼କୁ। ତା ସହିତ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର୍ ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏବଂ ଜେନେରାଲ୍ ନଲେଜ୍ର ଭିଡ଼ିଓ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର୍ କରିକି ସମସ୍ତଙ୍କୁ ଜଣାଇଦେବେ। ହଁ ଫ୍ରେଣ୍ଡସ୍, ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ ସୁନ୍ଦରଗଡ଼ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଥିରେ କି ପଦବୀ ରହିଛି ଡ୍ରାଇଭର ପଦବୀ। ଏଠି ଆପଣ ଦେଖିପାରୁଥିବେ ଡ୍ରାଇଭର ପାଇଁ ଦୁଇଟି ପଦବୀ ବାହାରିଛି, ଯାହାକି ଜେନେରାଲ୍ ପାଇଁ ଗୋଟିଏ ରହିଛି ଏବଂ SC/BC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଗୋଟିଏ ରହିଛି। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତା ସହିତ ଜେଣ୍ଡର କଥା ଯଦି କହିବା ତାହେଲେ ଏହାକୁ କେବଳ ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ। ତା ସହିତ ଆପଣ ଯଦି ଏଥିରେ ସିଲେକ୍ସନ୍ ହେବେ ତାହେଲେ ସେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଜବ୍ କରିବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଯେମିତିକି ଏଜ୍ କଥା ଯଦି କହିବା 21-32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଓଡ଼ିଆ ଭାଷାକୁ ଭଲ ଭାବରେ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର। ତା ସହିତ ଯଦି କ୍ୱାଲିଫିକେସନ୍ କଥା କହିବା ତାହେଲେ ନିହାତି ଭାବରେ ଆପଣଙ୍କୁ +2 ପାସ୍ କରିଥିବା ଦରକାର। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ବି ପଢ଼ିଥିଲେ ଚଳିବ, ନିହାତି ଭାବରେ +2 ପାସ୍ କରିଥିବା ଦରକାର। ଆଉ ଆପଣଙ୍କ ପାଖରେ ଲାଇଟ୍ ମୋଟର ଭେହିକିଲ୍ର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଆଉ ଆପଣଙ୍କର ମୋଟର ମେକାନିଜମ୍ରେ ଆପଣଙ୍କର ନଲେଜ୍ ଥିବା ଦରକାର। ତା ସହିତ ଆପଣଙ୍କର ମୋଟର କାର୍ ଡ୍ରାଇଭିଂ କରିବାର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଆପଣ ଏହାକୁ କେମିତି ଆବେଦନ କରିବେ, ଦେଖନ୍ତୁ ଏଠି ଆପଣଙ୍କ ପାଇଁ ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା। ଆପଣ ଏହାକୁ ଟ୍ରେଜେରୀ ଚାଲାଣ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଅଣ୍ଡର ହେଡ଼୍ର ଅଛନ୍ତି 0070 ଅଦର ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ, 01 ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଜଷ୍ଟିସ୍, 501 ସର୍ଭିସ ଆଣ୍ଡ ସର୍ଭିସ ଫିସ୍, 0010 ଚାର୍ଜେସ୍ ଫର୍ ସର୍ଭିସ ପ୍ରୋଭାଇଡ଼େଡ଼, 02177 ଏକ୍ଜାମିନେସନ୍ ଫି ଫର୍ ରିକ୍ରୁଟମେଣ୍ଟ କଣ୍ଡକ୍ଟେଡ଼୍ ବାଇ ଓଡ଼ିଶା ଡିଷ୍ଟ୍ରିକ୍ଟ ଆଣ୍ଡ ସବଅର୍ଡ଼ିନେଟ୍ କୋର୍ଟ। ତ ଏଇ ଅଣ୍ଡର ହେଡ଼୍ରେ ଆପଣଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ, ଯାହାକି ଏହା ରହିଛି UR ଏବଂ ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ STSC ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଏଠି ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଆପଣ ଦେଖିପାରୁଥିବେ ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼୍ କରିବେ, ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିନେବେ ଏବଂ ଫିଲ୍ଅପ୍ କରିବେ ଏବଂ ଏଥିରେ ଆପଣଙ୍କର ଡକ୍ୟୁମେଣ୍ଟସ୍ ରହିଛି, ଯେମିତିକି ଏଠି ଆପଣ ଦେଖିପାରୁଥିବେ ରହିଛି ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ସମସ୍ତ ଡକ୍ୟୁମେଣ୍ଟସ୍କୁ ସେଲ୍ଫ ଆଟେଷ୍ଟେଡ଼୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର 4 ସେଲ୍ଫ ଆଟେଷ୍ଟେଡ଼୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍, ଆଉ 2 ଆପଣ ଏନଭଲ୍ଭ ଦେବେ, ଯେଉଁଟା କି ସେଲ୍ଫ ଆଟେଷ୍ଟ ଏନଭଲ୍ଭ ଦେବେ, ପୋଷ୍ଟାଲ୍ ଷ୍ଟାମ୍ପ ଲଗାଇଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଅଛି, ଯାହାକି ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଅଥରିଟି ଦ୍ୱାରା ଆପ୍ରୁଭ୍ ହୋଇଛି, ତା'ର ସେଲ୍ଫ ଆଟେଷ୍ଟେଡ଼୍ କପି ଗୋଟିଏ ଦେବେ। ଦେନ୍ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଡ୍ରାଇଭିଂ ପାଇଁ 3 ବର୍ଷର, ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବେ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ଆପଣଙ୍କର ଯେଉଁ ଟ୍ରେଜେରୀ ଚାଲାଣ 100 ଟଙ୍କା କାଟିବେ, ସେଇ ଟ୍ରେଜେରୀ ଚାଲାଣର ଅରିଜିନାଲ୍ ରିସିପ୍ଟଟି ଦେବେ। ତା ସହିତ ଆପଣଙ୍କର 2 କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯାହାକି ଆପଣ ଗୋଟେ ସରପଞ୍ଚଙ୍କ ପାଖରୁ ଦେଇଦେବେ, ଆଉ ଗୋଟେ ମେଡ଼ିକାଲ ଗ୍ୟାଜେଟ୍ ଅଫିସର ମେଡ଼ିକାଲରେ ଯେଉଁ ଡକ୍ଟର ଅଛନ୍ତି ତାଙ୍କ ପାଖରୁ ଆପ୍ରୁଭ୍ କରିକି ଗୋଟେ ଦେଇଦେବେ। 2 କ୍ୟାରେକ୍ଟର ସାର୍ଟିଫିକେଟ୍ ଅଲଗା ଅଲଗା ଗ୍ୟାଜେଟ୍ ଅଫିସରଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର। ତା ସହିତ ଆପଣଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଡାକ୍ତରଙ୍କ ପାଖରୁ ଆପ୍ରୁଭ୍ କରିକି ଦେଇଦେବେ। ତ ଇଏ ଥିଲା ସବୁ ଡକ୍ୟୁମେଣ୍ଟସ୍। ତ ଏଇ ଡକ୍ୟୁମେଣ୍ଟସ୍କୁ ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ, ଆଉ ସେଥିପାଇଁ ଆଡ୍ରେସ୍ ରହିଛି, ଏଠି ଦେଖିପାରୁଥିବେ ଟୁ ଦ ରେଜିଷ୍ଟ୍ରାର ସିଭିଲ୍ କୋର୍ଟ ସୁନ୍ଦରଗଡ଼, RTPO ସୁନ୍ଦରଗଡ଼, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ପିନ୍ ରହିଛି 77000001। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ପହଞ୍ଚିବା ଦରକାର, ଏହାକୁ ଆପଣ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ତା ସହିତ ଏଥିପାଇଁ ଶେଷ ତାରିଖ ରହିଛି 16/11/2018, ଅର୍ଥାତ୍ 16/11/2018 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ସଠିକ୍ ଜାଗାରେ ପହଞ୍ଚିବା ଦରକାର। ତା ସହିତ କହି ରଖୁଛି ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବି, ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର, ଦେଖନ୍ତୁ ଏଠି ସ୍କିମ୍ ରହିଛି, ଯେମିତିକି ଏକ୍ଜାମିନେସନ୍ର Part 1 ଆପଣଙ୍କର ଟେଷ୍ଟ ହେବ, ଯାହାକି ଡ୍ରାଇଭିଂ ପ୍ରାକ୍ଟିକାଲ, ଏଥିପାଇଁ ଆପଣଙ୍କର 50 ମାର୍କ ରହିଛି। ଆପଣ ଯଦି 30 ମାର୍କ ରଖିବେ ତାହେଲେ କ୍ୱାଲିଫାଏ ହେବେ। ଦେନ୍ Part 2 ଆପଣଙ୍କର ରିଟିନ୍ ଟେଷ୍ଟ ଅଛି, ଯାହାକି ଇଂଲିଶ, ଓଡ଼ିଆ, ଆର୍ଥମେଟିକ୍, GK ଉପରେ, ଏଥିରୁ 30 କୋଶ୍ଚିନ୍ ଆସିବ, ସମୟ ରହିଛି 45 ମିନିଟ୍, ଯଦି 10 ମାର୍କ ରଖିବେ କ୍ୱାଲିଫାଏ କରିବେ। ତା ସହିତ Part 3 ରହିଛି ଭାଇବା ଭକ୍, ଯାହାକି 20 ମାର୍କର ଏକ୍ଜାମ୍ ହେବ। ତ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯଦି ସିଲେକ୍ସନ୍ ଆପଣ ହେବେ ତାହେଲେ ଏ ଜବ୍କୁ ପାଇପାରିବେ। ତା ସହିତ ସାଲାରୀ କଥା ଯଦି କହିବା, ସାଲାରୀ ଆପଣଙ୍କର ଏଥିପାଇଁ
ରହିଛି 19,900 ଟଙ୍କା, ବହୁତ ବଢ଼ିଆ ସାଲାରୀ ଅଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ ଆପ୍ଲାଏ କରିନିଅନ୍ତୁ। ତା ସହିତ ଯଦି ଅଧିକ ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଏଠି ୱେବସାଇଟ୍ ମଧ୍ୟ ରହିଛି ଯାହାକି districts.ecourse.gov.in ସୁନ୍ଦରଗଡ଼ କିମ୍ବା sundargarh.nic.in ୱେବସାଇଟ୍ ଅଛି। ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଡିଟେଲ୍ସ ଦେଖିପାରିବେ। ତା ସହିତ ମଧ୍ୟ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ତା'ପରେ କ୍ଲିକ୍ କରିକି ଦେଖିନେବେ। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସାଙ୍ଗସାଥିରେ ନିହାତି ଭାବରେ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ୍ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।